भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय माधवम केशवम कृष्ण मधुसूदनम माधवम केशवम कृष्ण मधुसूदनम माधवम केशवम कृष्ण मधुसूदनम माधवम केशवम कृष्ण मधुसूदनम अच्युतम गोविंदम श्रीकेशिनि सुदनम अच्युतम गोविंदम श्रीकेशिनि सुदनम अच्युतम गोविंदम श्रीकेशिनि सुदनम अच्युतम गोविंदम श्रीकेशिनि सुदनम माधवम केशवम कृष्ण मधुसूदनम माधवम केशवम कृष्ण मधुसूदनम माधवम केशवम कृष्ण मधुसूदनम माधवम केशवम कृष्ण मधुसूदनम अच्युतम गोविंदम श्रीकेशिनि सुदनम अच्युतम गोविंदम श्रीकेशिनि सुदनम अच्युतम गोविंदम श्रीकेशिनि सुदनम अच्युतम गोविंदम श्रीकेशिनि सुदनम माधवम केशवम कृष्ण मधुसूदनम माधवम केशवम कृष्ण मधुसूदनम माधवम केशवम कृष्ण मधुसूदनम माधवम केशवम कृष्ण मधुसूदनम परमाराध्य परम प्रेमय चिन्मय चिदिघन चिदानंद रूपी मोर गुरुदेव विश्वप्रेमी बलियांकर अभयचरणारविंद्रे सेवक विनम्र प्रणाम निवेदन करुचि जगतर नाथ जगन्नाथ नीलकंदर बिहारी नीलकंदर ठाकुर जहाँ को अनंत स्वरूप ये सेवक प्रणाम निवेदन करुचि अगणित श्रोताबंधु मानू अगणित ज्ञानीगुणी मानू ए सेवक पुत्र भाव प्रणाम निवेदन करुचि कथार अच्छी तू जेते माठिबु माठे से दरपड़ा काठे माठु था जेते माठिबु माठु था पुणी कथार अच्छी ओडिया लोक कथार सहस्र हांडी की गोटे ठेंगा ये छोटिया छोटिया लोक कथा भितरे आम जीवन वास्तव स्वरूपर कथा रही लोक मुखरे जो कथा गुड़िक मन भितर रही बही भितर नुह जिते मुझ पढ़ु से बही भितर को आसीगला किंतु ता लोक कथा कहीं लोक कथा होची लोक मुखरु मुखरे जो कथा प्रसारित होता है जो कथा बंची रही था से कथा होची कौन ना लोक कथा यही लोक कथा भाव आपण मैंने जानते आज भी ओडिशार प्रति घरे घरे आप बुले आसवे ओडिया भागवतर पदटी अदटीए समस्त कर्णरे समस्त मुखरे का कर्णरे टिके सुनुथिबे का मुखरे टिके माने कहुथिबे ये सब रही कहीं ना ओडियार प्राणर केन्द्र होची जगतर नाथ जगन्नाथ पुरी धाम आउ ओडिया मुखरे सबुबेले रही कौन ना भागवत रही भागवत केते पूर्वर केते ज्ञान सहित कही चली तथापि मो माँ मैंने मो गुरुजन मैंने भागवत श्रवण करकी मु चारिआड़े बुलिकी जी मो उपलब्धि करुचे सेवक उपलब्धि करुचे अनेक श्रवण करती चारिटारु नित्यकर्म सारिकी से माने माने घर काम सारिदे केमी माने नीरवरे छटार भावरे भागवत देखिए मुझे जिते मुखर ये सब कथा गुड़िक मानने शुणिली सत कथा मुझे भाविली ये हूँ वास्तव में गुरु कृपा एवं गुरुजन मानकर ये गोपाल प्रति आशीर्वाद जीवन को साहित्य रखापी आम के धन रत्न आम साहित्य रखुचे किंतु आशीर्वाद धनरत्न द्वारा मिल न थाए
ଆଶୀର୍ବାଦ ହେଉଛି, ଆମ ବ୍ୟବହାର ଆମ ଆଚରଣ ଦ୍ୱାରା ମିଳିଥାଏ। ତେଣୁକରି ଭାଗବତରେ ସେଇ ଆଶୀର୍ବାଦକୁ ପାଇଛନ୍ତି କେଉଁମାନେ? ଭକ୍ତମାନେ ପାଇଛନ୍ତି, ଦେବତାମାନେ ପାଇଛନ୍ତି, ରାକ୍ଷସମାନେ ବି ପାଇଛନ୍ତି ଆଶୀର୍ବାଦ। ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି, କିନ୍ତୁ ସେ ଆଶୀର୍ବାଦକୁ ଯେଉଁମାନେ ତାର ମୂଲ୍ୟ ନ ବୁଝିପାରନ୍ତି ସିଏ କ'ଣ ହୁଅନ୍ତି? ସେମାନଙ୍କର ଜୀବନ ବ୍ୟର୍ଥ ହୋଇଯାଏ। ଭାଗବତ କହୁଛନ୍ତି, ତୋରୂପେ ବିଶ୍ୱ ପ୍ରକାଶ ହୋଇ ସେ ରୂପେ କେପାରିବ କହି। ମାନେ ଚିନ୍ତା କରନ୍ତୁ, ତୋ ରୂପ ବିଶ୍ୱରେ ପ୍ରକାଶ ହେଉଛି, ତୋ ରୂପ, ତୋ ରୂପ କେପାରିବ କହି। ମାନେ ଯେକୌଣସି ରୂପ ଦେଖୁଛନ୍ତି ସେ ରୂପ ହେଉଛି ତାଙ୍କର। ମୁଁ ଏ ରୂପ ହେବି କିମ୍ବା ଆପଣ କେଉଁ ରୂପ ବେଳେ ଆପଣଙ୍କ ମା ଆପଣଙ୍କ ବାପା ଜାଣିଥିଲେ କି ସେ ରୂପ କ'ଣ ବା ଜାଣିନଥିଲେ? ଏମିତି ପୁଣି ବିଚିତ୍ର ସଂସାର ସେ ବିଚିତ୍ର ଆନନ୍ଦଙ୍କର। ଆପଣ ଯାହାଙ୍କ ମୁଖକୁ ଚାହାନ୍ତୁ, ୟା ମୁହଁ ତା ମୁହଁ ସହିତ ମିଶୁନ, ତା ମୁହଁ ତା ମୁହଁ ସହିତ, କାହା ମୁହଁ କାହା ସହିତ ମିଶୁନଥିବ, ଏମିତିଆ କଥା ଦେଖନ୍ତୁ। ତୋ ରୂପ ବିଶ୍ୱେ ପ୍ରକାଶ ସେ ରୂପ କେ ପାରିବ କହି। ଗୋବିନ୍ଦ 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 ମଧୁ ଗଳୁଛି ମକର ଆତ୍ମା ଆଶ୍ରୟେ ମାୟା କରି ତୁଏ ସଂସାର ରୂପ ଧରି। ଗୋବିନ୍ଦ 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 ମଧୁ ଗଳୁଛି ମକର ଆତ୍ମା ଆଶ୍ରୟ ମାୟା କରି। ଆତ୍ମା ଆଶ୍ରୟ କ'ଣ କରେ ନା, ଆତ୍ମା ଆଶ୍ରୟେ ମାୟା କରି ତୁଏ ସଂସାର ରୂପ ଧରି। ଏ ଆତ୍ମାକୁ ଆଶ୍ରୟ କରିବା ପାଇଁ ତୁଏ ସଂସାର କ'ଣ ରୂପ ଧାରଣ କରୁ? ରୂପ ତୋର ରୂପଟା ତୋର ନୁହଁ। ମାନେ ସେ କହୁଛନ୍ତି, ତୁ ଯେଉଁ ଯେତେ ରୂପ ଧରିକି ଅଛୁ, ଇଏ ରୂପ ଇଏ ସବୁ ରୂପ ବା ତୋର, ଇଏ କ'ଣ ଗୋଟେ ଅଧେ ରୂପ ତୋର, ଇଏ ସବୁ ରୂପ ତୋର, କିନ୍ତୁ ଇଏ ମାୟା ସଂସାରରେ ବିଚରଣ କରିବା ପାଇଁ ତୁମେ କ'ଣ କର ନା, ଆତ୍ମାକୁ ତୁମେ କ'ଣ ଆତ୍ମାକୁ ଆଶ୍ରୟ ଦେବା ପାଇଁ ଏକ ଶରୀରକୁ ଧାରଣ କର। ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ନିର୍ମଳ ଚେତା ମୁନି ଜନେ ତୋତେ ଦେଖନ୍ତି ଶୁଦ୍ଧ ମନେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଯଥା ନଳ କାଷ୍ଟ ଥାଏ ଜେହ୍ନେ ଅମୃତ ଗୁରୁ ଦେହେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଜେହ୍ନେ ଅମୃତ ଗୋରୁ ଦେହେ ଯଥା ଅନଳ କାଷ୍ଟ ଥାଏ ଜେହ୍ନେ ଅମୃତ ଗୋରୁ ଦେହେ। ଇଏ ଅନଳ ଅଛି କେଉଁଠି, ମାନେ କାଷ୍ଟକୁ ଯଦି ମାନେ ଘଷାଯାଏ, ଆଗରୁ ଘଷିକି କାଠକୁ ନିଆଁ ଲଗେଇ ଦେଉଥିଲେ, କାଠ ଭିତରେ ନିଆଁ ଅଛି ତାକୁ କେହି ଦେଖିପାରନ୍ତି ନାହିଁ। ଗାଈ ଭିତରେ କ୍ଷୀର ଅଛି ମାନେ ଅମୃତ ଅଛି, ସେ ଅମୃତକୁ ମଧ୍ୟ ଦେଖାଯାଏ ନାହିଁ। କେତେବେଳେ ଜଣାଯାଏ, ଯେତେବେଳେ ବାହାର କରାଯାଏ, ଦୋହନ କରାଯାଏ ସେତେବେଳେ ଜଣାଯାଏ। ସେଇଭଳି ଭାବରେ ହେ ଭଗବାନ, ହେ ବିଶ୍ୱ ଚରାଚର, ହେ ବ୍ରହ୍ମାଣ୍ଡ ଠାକୁର, ତୁମେ ସବୁଠାରେ ସର୍ବବ୍ୟାପକରେ ତୁମେ ପୁରୀ ଅଛ, ତୁମେ ଏଠି ସେଠି ନ, ତୁମେ ସବୁଠାରେ ପୁରୀ ଅଛ। ପୁଣି ସବୁଠାରେ କେମିତି ତୁମେ ଆବିର୍ଭାବ ହୁଅ ନା, ଯେତେବେଳେ ତୁମର ଆବଶ୍ୟକତା ପଡ଼େ ତୁମେ ଆବିର୍ଭାବ ହୁଅ। ଏବଂ ତୁମକୁ ଯେଉଁମାନେ ଘର୍ଷଣ କରନ୍ତି, ଘର୍ଷଣ ମାନେ ତୁମକୁ ଯେଉଁମାନେ ପାଇବା ପାଇଁ ପ୍ରଚେଷ୍ଟା କରନ୍ତି, ସଂକଳ୍ପ ନିଅନ୍ତି, ସେମାନେ ହିଁ ଆବିର୍ଭାବ ହୁଅନ୍ତି। ତାପରେ କ'ଣ କହୁଛନ୍ତି,
ଯଥା ନଳ କାଷ୍ଟେ ଥାଏ ଜେନେ ଅମୃତ ଗୋରୁଦେହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଧରଣୀ ଦେହେ ଅନ୍ନ ଜେନେ ସଂଯୋଗେ କୃଷି କର ଶଣେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଧରଣୀ ଜେହ୍ନେ ଧରଣୀ ଦେହେ ଅର୍ଣ୍ଣ ଜେହ୍ନେ ଧରଣୀ ଦେହରେ ଯେମିତି ଅର୍ଣ୍ଣ ଅଛି ସେ ଅର୍ଣ୍ଣ ଅଛି ବୋଲି କିଏ ଦେଖିପାରୁଛି କିଏ ଜାଣିପାରୁଛି ସଂଯୋଗେ କୃଷି କର ଶଣେ ଇଏ କୃଷିର କରଷଣ ମାନେ କୃଷିର ପରିଶ୍ରମ ଦ୍ୱାରା କୃଷିର ମାନେ ପରିଶ୍ରମ ଦ୍ୱାରା କ'ଣ ହୁଏ ନା ସେ ଧରଣୀ ପୃଷ୍ଠରୁ କ'ଣ ହୁଏ ନା ଅର୍ଣ୍ଣ ବାହାରେ ସେ ଧରଣୀ ପୃଷ୍ଠରୁ ଅର୍ଣ୍ଣ କେତେବେଳେ ଭାବରେ ନା କୃଷିର ପରିଶ୍ରମରେ ସେଇଥିପାଇଁ କହୁଛନ୍ତି କ'ଣ କହୁଛନ୍ତି ଇଏ ସଂସାର ଭିତରେ ତୁମେ ସେଇଭଳି ଭାବରେ ସବୁ ସ୍ଥାନରେ ତୁମେ ତୁମର ସ୍ୱରୂପକୁ ତୁମେ ତୁମର ମାୟା ବଳରେ ତୁମେ ଅଛ ତୁମକୁ କେମିତି ଜାଣନ୍ତି ଜାଣିବାର ଉପାୟ କ'ଣ ମୋର ପ୍ରିୟ ସଜ୍ଜନ ମୋର ଜ୍ଞାନୀ ଗୁଣୀ ମୋର ଗୁରୁଜନମାନେ ମୋର ପିତାମାତାମାନେ ସେ ଭାଗବତ ମାନେ ଭାଗବତ କହୁଛନ୍ତି ଏ ଗୋପାଳ କହୁନି ଭାଗବତ କହୁଛନ୍ତି କ'ଣ କହିଲେ ମନୁଷ୍ୟ ନାନା ଯୋଗ ବଳେ ଲଭଇ ତୋ ପାଦ କମଳେ ଗୋବିନ୍ଦ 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 ପଦୁ ଗଳୁଛି ମକର ନିର୍ମିଣ ତୋ ଚରଣ ତଳେ ଭବ ସାଗରୁ ତରେ ଭଲେ ଗୋବିନ୍ଦ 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 ପଦୁ ଗଳୁଛି ମକର ଏଠି ସେ କହୁଛନ୍ତି ସିଧାସଳଖ ଭାବରେ ପ୍ରତିଟି ମନୁଷ୍ୟ ପାଇଁ ସେ କହୁଛନ୍ତି ଯେ ଯେ ତୁମେ ଜାଣ ଯେ ମନୁଷ୍ୟ ନାନା ଯୋଗ ବଳେ ଲଭଇତ ପାଦ କମଳେ ଇଏ ଯେମିତି ଚାଷୀ ଇଏ ମାନେ ଘର୍ଷଣ କରିକି ମାନେ ହଳ କରିକି ମଞ୍ଜି ପକେଇକି ସିଏ ଯେମିତି ପୃଥିବୀ ମାତା ଠାରୁ ସିଏ ଅର୍ଣ୍ଣ ପାଏ ହଁ ଯେମିତି କାଷ୍ଠ ଭିତରେ ନିଆଁ ଥାଏ ଘର୍ଷଣ ଦ୍ୱାରା ମିଳେ ଏବଂ ଯେମିତି ଗୋମାତା ଦହନ କରିଦ୍ୱାରା କ୍ଷୀର ମିଳେ ସେଇଭଳି ଭାବରେ ଇଏ ସବୁ ଘର୍ଷଣ ଦ୍ୱାରା ଯେମିତି ମିଳେ ନିଜ ବିଭିନ୍ନ ଉପାୟରେ ସେଇଭଳି ଭାବରେ ହେ ପ୍ରଭୁ ତୁମେ ମଧ୍ୟ କେଉଁଠି ଅଛ ତୁମେ ମଧ୍ୟ ଯେଉଁଠି ଅଛ ଇଏ ଭବସାଗର ଭିତରେ ମନୁଷ୍ୟ କ'ଣ କରେ ନାନା ଯୋଗ ବଳରେ ଲଭଇ ତୋ ପାଦ କମଳେ ନାନା ଯୋଗ ବଳରେ ସିଏ ତୋ ପାଦକୁ ଲଭୁଛି ଏ ପାଦକୁ ଲଭିବା ପାଇଁ ଇଏ ଭକ୍ତମାନେ ପ୍ରତିକ୍ଷଣରେ ପ୍ରଚେଷ୍ଟା କରନ୍ତି ପ୍ରଭୁଙ୍କର ପାଦ ପଦ୍ମରେ କେମିତି ଆମେ ମିଶିବୁ ତେଣୁ ପ୍ରିୟ ସଜ୍ଜନ କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ ସମୁଦ୍ର ମନ୍ଥନ ରାଜା ପରୀକ୍ଷିତ ପଚାରୁଛନ୍ତି ଯେ ଇଏ ପ୍ରତିଟି ମନ୍ଥନ ଦ୍ୱାରା ପ୍ରତିଟି ଘର୍ଷଣ ଦ୍ୱାରା ଯଦି କିଛି ନୂଆ ନୂଆ ମିଳୁଛି କେଉଁଠି ଅଗ୍ନି ମିଳୁଛି କେଉଁଠି କ୍ଷୀର ମିଳୁଛି କେଉଁଠି ଭଗବାନ ମିଳୁଛନ୍ତି ତାହେଲେ କି ସମୟ କ'ଣ ଆସିଲା ହେ ଗୁରୁଦେବ ହେ ସୁଖଦେବ ମୁଁ ଗୋଟେ ସେବକଟିଏ ଆପଣଙ୍କର ମୁଁ ମଧ୍ୟ ସେ ଭଗବାନଙ୍କର ଲୀଳାକୁ ପୂର୍ଣ୍ଣ ଲୀଳାକୁ ଜାଣିବା ପାଇଁ ଚାହୁଁଛି କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ ସମୁଦ୍ର ମନ୍ଥନ କେଉଁ କାରଣ ପାଇଁ ଭଗବାନ ନିଜେ ସମୁଦ୍ର ମନ୍ଥନ କରିବା ପାଇଁ ଆଦେଶ ଦେଲେ କାହିଁକି ସେ ସମୁଦ୍ର ମନ୍ଥନ କରିବା ପାଇଁ ଚାହିଁଲେ କେମନ୍ତେ କୁର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି କ'ଣ ପାଇଁ ସେ କୁର୍ମ ରୂପ ଧାରଣ କଲେ ଏବଂ ପୃଷ୍ଠରେ ମାନେ ପିଠିରେ ସିଏ ଗୋଟେ ମହାଗିରି ମାନେ ଏକ ବିରାଟ ବଡ଼ ଗିରିକୁ ବିରାଟ ବଡ଼ ପାହାଡ଼କୁ ଧାରଣ କଲେ କାହିଁକି କେମନ୍ତେ ସର୍ବଦେବଗଣ ସନ୍ତୋଷ କଲେ ସୁଧାପାନ କିଭଳି ଭାବରେ ସନ୍ତୋଷ କରି ସୁଧାପାନ ଅମୃତ ପାନ କଲେ ହେ ଗୁରୁଦେବ ତୁମେ ହିଁ ମୋତେ କୁହ ନାମ ବିନୁ ସାଧନ ନାଇ ଗୁରୁ ବିନୁ ମୁକ୍ତି ନାଇଁ
आज गुरुंग पाखरे एही कथा राजा श्रवण करुचंती आमे मध्य आम जीवन चर्चा रे आमे जो मार्गदर्शक गुरुंग पाइचे आमे तांको पाखुकु जीवा काहिकि ना आमे भगवानंगर कथा जीवनर वास्तव तत्वर कथा जानिया पई जीवा आम जीवन सेही तत्व केतेबेले आध्यात्मिक जिज्ञासा पई आमे गुरुंग पाखुकु जाउचि कि जीवनर गति किभळी बा दरकार सेही पई आमे गुरुंग पाखुकु जाउचि कि जदि आपण को कई जन खाली प्रचार करदे हाथ मारिदे रोग भल हो जा हाँ डेउरिया देदे जीवन परिवर्तन आसी आमे सांगे सांगे से प्रिय सज्ज विश्व प्रेमी बलिया मोर गुरुदेव सब बेले यही कथा को नहीं अंधविश्वास कथा को नहीं आलोचना करती पर्यालोचना करती जे आम भितर एवं भी अंधविश्वास पूर्ण भाव रही आम ए बुझीपारे जे आम जीवनचर्य आम कौन करवा दरकार आम साधारण धन संपत्ति यही आशार आम यही धन संपत्ति द्वारा आम गुरु को एवं इष्ट को बांधवाक प्रचेषा कर महान साधक महान गुरु के बेले अर्थ पाखरे बांधि न थांती जीवन संध्यार शेष साथी मोर जन्म जन्मांतर गुरु जीवन संध्यार शेष साथी मोर जन्म जन्मांतर गुरु जीवन संध्यार शेष साथी मोर जन्म जन्मांतर जीवन संध्यार शेष साथी होचुरी किए ना जन्म जन्मांतर गुरु तुम्हें जदि भावुच गुरु को धन द्वारा बांधि रखिबो ये केवेले संभव नुह हृदय भितर यदि व्याकुलता नहीं हृदय भितर यदि भल पाइबा ना तो केवल आपण गुरु को बांधिक रखिपारे ना जदि भी बांधिक रखुं ये हूँ आपण बड़ मूर्खा भी बोली भावि तेणुक हे मूढ़ मानव हे मूढ़ मानव निद्रा परिहरी फेड़ी चिंतार लोचन कर कर निरीक्षण से दिन शंकराचार्य कहते कौन तुम्हें ये सब परिचिंता को छाड़ी दि तुम्हें गोविंदंकर नाम को भजन कर गोविंदंकर गुणगान कर आ मनीष जिते बड़े गर्व अहंकार करे से गोविंदंकर नाम को भजन करने संकोच लगे और सीए जी भी गोविंदंकर नाम भजन करहास कर आपण देखुना केवल कौन एठी अहंकार जिते बाट पर्यटन माति इंद्र देवता है पाखे सब सामर्थ्य थे जितेबले सी भाजन जे मुझे ये बड़ सामर्थ्य अधिकारी जिन्हें गज उपर बसिक आसुच्चे दुर्वासा मुनि जाऊर्वासा के ना स्वयं नारायण एवं लक्ष्मी नारायण पाक जा लक्ष्मी तांकर दुर्वासा पुत्रवत भाव एक माड़ी कहे निय पुत्र ये माड़ी तुम रखी था दुर्वासा मुनि कौन कले मालाटी को जो धरिक आसिले बाटे जाऊ जाऊ देखीदे क्या इंद्र को देखिले इंद्र हस्ती उपरे बसी इंद्रंकर धला हाथी भी एबे भी अच्छी अच्छा अपने जो मैंने देखिथे धला हाथी एबे भी अच्छा धला हाथी उपरे बसिकी इंद्र जाउछंती दुर्वासा मुनि कौन कले ना से बाटे जाऊँगी लक्ष्मी नारायण ठार बैकुंठपुर फेरी देखीदे क्या कहना इंद्र को देखिले कहला आ हा हा देवराज इंद्र देखु देवराज इंद्र को देखीदे बेल खुशी होगले प्रति पिता मैंने पुत्र को देखीदे खुशी जाती प्रति उत्तम मनीष मैंने किसी भल भल लोक मान देखीदे कि उच्चस्तर लोक मान देखीदे खुशी जानती वास्तव में ये फलटी मुँ कौन करी ये जो मालटी मुँ कौन करी ये मालटी देवराज इंद्र को मैंने आनंदर सहित बेकर गलईदे देवराज इंद्र कौन कले मैं
ଅହଙ୍କାରରେ ଆସନ ଅହଙ୍କାରରେ ଇନ୍ଦ୍ରର ଅର୍ଥ ଆମେ ଭାବିଦେଉ ଯେ କେବଳ ଯେ ମାନେ ଯିଏ ବୃଷ୍ଟି ବର୍ଷଣ କରୁଛନ୍ତି ଇନ୍ଦ୍ର, ନା ନା, ଯିଏ ଗୋଟେ ଉଚ୍ଚ ଆସନରେ ଥାଏ ଇନ୍ଦ୍ର ଗୋଟିଏ ପଦବୀ, ଇଏ ପଦବୀ ହେଉଛି କିଏ ନା ଯିଏ ଲୋକମାନଙ୍କର ଶାସନ କରୁଥାଏ, ଯିଏ ଲୋକମାନଙ୍କର ଦରିଦ୍ରତାରେ ଇନ୍ଦ୍ର ଦରିଦ୍ରତାରେ ସାହାଯ୍ୟ କରୁଥାଏ ସିଏ ମଧ୍ୟ ଇନ୍ଦ୍ର। ଇଏ ଯେଉଁ ଇନ୍ଦ୍ର ତାଙ୍କ ବେକରେ ଗୋଟିଏ ଆନନ୍ଦର ସହିତ ଦୁର୍ବାସ ମାଳ ପକେଇଦେଲେ, ଆଉ ଲକ୍ଷ୍ମୀଙ୍କର ମାଳ କହିଲେ ମୋ ଗଦିରେ କ'ଣ ରହିବ, ଇଏ ପୁତ୍ର ପାଖରେ ରହିଥିଲେ ଭଲ। ଇନ୍ଦ୍ର ତାଙ୍କର କହିଲେ ମୁଁ ଦେବତାମାନଙ୍କର ରାଜା, ମୋତେ କ'ଣ ଏ ମାଳ କହିକି, ଏ ମାଳ ଏମିତି ପକେଇ ମଦ ମାନେ ନିଶାରେ ଅହଙ୍କାର ନିଶାରେ, ମଦ୍ୟ ନିଶା କହିଲି କହିବା ଭୁଲ ହେଇଯିବ, ମୁଁ ଅହଙ୍କାର ନିଶାରେ ମାଳଟିକୁ କହିଦେଲେ ନା ଗଜର ଶୁଣ୍ଢରେ ଗଳେଇଦେଲେ, ଗଜ ଏମିତି ଏମିତି କରିଥାଏ, ଗଜ ତାର କ'ଣ ତଳେ ପକେଇ ଦେଇକି ପାଦରେ ଚକୁଡ଼ି ଦେଲା। ଦୁର୍ବାସା କହିଲି ରେ, ଆରେ ମୋ ମା ମୋତେ ଦେଇଥିଲେ ଲକ୍ଷ୍ମୀଙ୍କର ସ୍ୱରୂପ, ଇଏ ପାଦ ତଳେ ଦଳି ଦେଉଛି। ଭାଗବତ କ'ଣ କହୁଛନ୍ତି, ଦୁର୍ବାସା ମୁନିଙ୍କର କ୍ରୋଧ ଧୋନ୍ସିଲା ଇନ୍ଦ୍ର ର ସମ୍ପଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହେ ମକରନ୍ଦ ପାନ କରି ହେଲେ ତରିଲେ ଗଜ ନାରୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦୁର୍ବାସା ମୁନିଙ୍କର କ୍ରୋଧକୁ ଧୋନ୍ସିଲେ କିଏ, ଇନ୍ଦ୍ରର ସମ୍ପଦ, ଇନ୍ଦ୍ରର ସମ୍ପଦ ଦୁର୍ବାସାଙ୍କର କ୍ରୋଧ କାହିଁକି ଆସିଲା, ନା ସିଏ ଅପମାନ କଲେ, ସେଠି ଗୁରୁଜନଙ୍କୁ ଅପମାନ କରୁଛନ୍ତି, ତଥାପି ସେ ସହିଯାଇଥିଲେ ଦୁର୍ବାସା, ଦେଖୁଛନ୍ତି ଇଏ ହେଉଛି ମୋ ମାଆଙ୍କର ମାଳ, ମୋ ମାଆଙ୍କର ସ୍ୱରୂପ, ଇଏ ମୋ ମାଆଙ୍କର ସ୍ୱରୂପକୁ ମଧ୍ୟ ଅପମାନ କରୁଛି, ତେଣୁକରି ଇଏ କ'ଣ କଲେ, ଅହଙ୍କାରର ସ୍ୱରୂପରେ ଯୋଉ ମାଆଙ୍କର ଆଶୀର୍ବାଦକୁ ଦଳିଦେଲେ ଦୁର୍ବାସା, ଅଭିଶାପ ଦେଲେ, ଯେଉଁ ଅଧନ ଯେଉଁ ଜନ ଅହଙ୍କାରରେ ତୁମେ ଏଭଳି କରୁଛ ତୁମକୁ ଅଭିଶାପ ଦେଉଛୁ, ଏ ସବୁ ତୁମ ପାଖରୁ ଚାଲିଯାଉ। ଦୁର୍ବାସାଙ୍କର ଯେଉଁ ଅହଙ୍କାର ନିଷେଧିଲା ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଆପଣମାନେ ଦେଖିଥିବେ ଏମିତି କିଛି ଲୋକ ଅଛନ୍ତି, ଯଦି ତାଙ୍କୁ ବଡ଼ ଆସନ ମିଳିଯାଇଥାଏ ସିଏ ପୁରା ଅହଙ୍କାରରେ ମାନେ ବଡ଼ ଅହଙ୍କାର କରୁଥିବେ। ଅହଙ୍କାରର ବଶବର୍ତ୍ତୀ ହେଇଗଲେ, ଅହଙ୍କାରର ବଶବର୍ତ୍ତୀ ହେଲେ କ'ଣ ହବ, ଜୀବନରେ ବିନାଶ ଆସିଯାଏ। ସେଇଠି ବିନାଶର ଆସିଗଲା କ'ଣ ନା, ରାକ୍ଷସ ମାନେ ଦେବତାମାନଙ୍କ ଉପରେ ଆକ୍ରମଣ କଲେ, ଯେତେବେଳେ ଦେବତାମାନେ ଦୁର୍ବଳ ହେଇଯିବେ ରାକ୍ଷସ ମାନେ ଅନେଇଥାନ୍ତି ସବୁବେଳେ ତାଙ୍କୁ ଆକ୍ରମଣ କରିବା ପାଇଁ। ଇନ୍ଦ୍ରଙ୍କୁ ଆପଣ ଦେଖିବେ ଯେତେଥର ଭାଗବତ ପଢ଼ନ୍ତୁ, ଯେକୌଣସି ପୁରାଣ ଆପଣ ପଢ଼ନ୍ତୁ, ଦେଖିବେ ଇନ୍ଦ୍ର ଦୁର୍ବଳ ହେଇଯାଇଛନ୍ତି, ଦେବତାମାନେ ଆକ୍ରମଣ କରିଛନ୍ତି, ତାଙ୍କର ଆସନ ଅଧିକାର କରିଛନ୍ତି, ଦେବରାଜ ଇନ୍ଦ୍ର ଦୁର୍ବଳ ହେଇଗଲେ ଅଭିଶାପ ପାଇକି। ଏଇଟା ଆପଣ ମଧ୍ୟ ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ, ଏ ଜୀବନ ଚର୍ଯ୍ୟାରେ ଆମର ଇନ୍ଦ୍ରିୟମାନେ ଯେତେବେଳେ ଦୁର୍ବଳ ହେଇଯିବେ ସେତେବେଳେ କ'ଣ ହବ, ରାକ୍ଷସ ରୂପୀ ଅହଙ୍କାର, ରାକ୍ଷସ ରୂପୀ ଗର୍ବ, ରାକ୍ଷସ ରୂପୀ ଲୋଭ, ଇଏ ସବୁ ଆମକୁ ଆକ୍ରମଣ କରିକି ଆମ ଆସନରେ ସିଏ ଧାରଣ ବସିବେ। ବସିଲେ ରାକ୍ଷସ ବସିଲେ କ'ଣ କରନ୍ତି, ରାକ୍ଷସଙ୍କର କାମ କ'ଣ, ଅନ୍ୟକୁ ଅତ୍ୟାଚାର ଅନ୍ୟାୟ ପାପ ଏସବୁ କାର୍ଯ୍ୟ କେମିତି କରାଯିବ, ଏଇ ହେଉଛି ରାକ୍ଷସଙ୍କର କାମ। ଆମ ଇନ୍ଦ୍ରମାନେ ଯେତେବେଳେ ଆମେ ନିଜ ଭିତରେ ସୁକାର୍ଯ୍ୟରେ ଲଗେଇ କୁକାର୍ଯ୍ୟରେ ଲଗେଇବା, ଆମେ ତାକୁ ଦୁର୍ବଳ କରାଇଦେବା, ସେତେବେଳେ ଏଇ ଇନ୍ଦ୍ରିୟ ଭିତରେ ଇନ୍ଦ୍ର ରୂପୀ ଇନ୍ଦ୍ରିୟ ଭିତରେ ସେତେବେଳେ ଆକ୍ରମଣ କରନ୍ତି ରାକ୍ଷସମାନେ, ଏବଂ ସେତେବେଳେ ହିଁ ହରାଇ ଦିଅନ୍ତି, ଆମେ ସେତେବେଳେ ହାରିଯାଉ। ନହାରିବା ପାଇଁ ଆମେ ଭାବରେ ଭାଗବତ ଶୁଣିବା, ନହାରିବା ପାଇଁ ଭାଗବତ ପଢ଼ିବା, 24 ଘଣ୍ଟାରୁ 24 ମିନିଟ୍ ଆମେ ଜୀବନରେ ଭଗବାନଙ୍କର ନାମକୁ ଡାକିବା। ଏବଂ ଆପଣମାନେ ସକାଳୁ ଉଠିବା ମାତ୍ରକେ ଜାଗର ଅନନ୍ତ ପଢ଼ୁଛନ୍ତି, ଆଉ ଯେଉଁମାନେ ପଢ଼ୁଥିବେ ସେମାନଙ୍କୁ ଏ ସେବକ ପ୍ରଣାମ ନିବେଦନ, କେବଳ ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ପରିବାର ପାଇଁ, ଏ ସମାଜ ପାଇଁ, ଏ ସଂସାର ଖୁସି କରିବା ପାଇଁ, ଇଏ ହେଉଛି ଆପଣମାନଙ୍କ ଲକ୍ଷ୍ୟ, ଇଏ ହେଉଛି ମୋର ଲକ୍ଷ୍ୟ।
ଜାଗ ହେ ଅନନ୍ତ ତୁମେ ଜାଗି ଉଠଦ ରାଧାମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠଦ ରାଧାମେ ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ କର୍ମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠଦ ରାଧାମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠଦ ରାଧାମେ ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ତାର କର୍ମେ ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ତାର କର୍ମେ ଦେଖା ତ ତ୍ରିଶଙ୍ଖ ଚକ୍ର ଗଦା ପଦ୍ମ ହେ ତୁମେ ଦେଖା ତରେ ଶଙ୍ଖ ଚକ୍ର ଗଦା ପଦ୍ମ ହେ ତୁମେ।